ବାଲିଅନ୍ତା କେସ୍ ଆପଣମାନେ ସମସ୍ତେ ଜାଣିଥିବେ। ତ ବାଲିଅନ୍ତା କେସ୍ରେ ଗୋଟେ ଯୁବକକୁ ମାନେ ନିର୍ମମ ଭାବରେ ହତ୍ୟା, କହିବାକୁ ଗଲେ ପଶୁ ଭଳି ତାଙ୍କୁ ପିଟି ପିଟି ମାରିଦେଲେ। ବର୍ତ୍ତମାନ ପାଇଁ ଏବେ ବ୍ରହ୍ମପୁରରେ କ'ଣ ଘଟଣା ଘଟିଛି ନା, ବ୍ରହ୍ମପୁରରେ ଯେତେବେଳେ ଏନକାଉଣ୍ଟର ହେଲା, ତ ଏନକାଉଣ୍ଟର ପରେ ତଥାପି ବି ଅପରାଧୀମାନେ ସକ୍ରିୟ ହୋଇକି ରହିଛନ୍ତି। କାରଣ ଗତକାଲି ରାତିରେ ଯେଉଁଭଳି ଘଟଣା ଘଟିଛି, ଯେଉଁ ଅପରାଧୀମାନେ ଯେଉଁଭଳି ଘଟଣା ଘଟେଇଛନ୍ତି, ତ ଜଣଙ୍କ ମୁଣ୍ଡକୁ ଗଭୀର ଆଘାତ ଦେଇକି ତାଙ୍କୁ ବାଡ଼ିରେ ବା ଠେଙ୍ଗାରେ ପିଟି ପିଟି ପୁରା ଆହତ କରିଦେଇଛନ୍ତି ଏବଂ ତାଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କ ବାନ୍ଧବୀକି ମଧ୍ୟ ମାଡ଼ ମରାଯାଇଛି। ତେବେ ଏପର୍ଯ୍ୟନ୍ତ ପୋଲିସ କାହିଁକି ସେମାନଙ୍କୁ ଗିରଫ କରିପାରୁନାହିଁ, ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡିଜି ଏନକାଉଣ୍ଟର ପାଇଁ ମଧ୍ୟ କହିଥିଲେ। ବର୍ତ୍ତମାନ ପାଇଁ ଯେହେତୁ ବ୍ରହ୍ମପୁରରେ ଏନକାଉଣ୍ଟର ହୋଇଥିଲା, ଏନକାଉଣ୍ଟର ପରେ ବି ଏବେ ବି ଅପରାଧୀମାନେ ସକ୍ରିୟ ହୋଇକି ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏନକାଉଣ୍ଟର ପରେ ବି ଏବେ ବି ଓଡ଼ିଶାରେ ଡର ନାହିଁ ବା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଡର ନାହିଁ। ତେବେ ଜନାକୀର୍ଣ୍ଣ ରାସ୍ତାରେ ଆତଙ୍କରାଜ ଯୁବକ ଏବଂ ବାନ୍ଧବୀଙ୍କୁ ଘେରି ଘେରିକି ଚାରିପଟୁ ଲଗାତାର ପିଟିଲେ ଏବଂ ପିଟିବା ପରେ ସେ ବାନ୍ଧବୀ ଜଣକ ତାଙ୍କ ସାଙ୍ଗକୁ ବଞ୍ଚେଇବାକୁ ଯିବାକୁ ତ ତାଙ୍କୁ ମଧ୍ୟ ବି ଛାଡ଼ିଲେନି। ତ ୟା ଉପରେ ଆକ୍ସନ୍ ତ ନିହାତି ନିଆଯିବ। ତେବେ ଜଣେ ଯୁବକ ଏବଂ ଯୁବତୀଙ୍କୁ ନିର୍ମମ ଭାବରେ ପିଟୁଛନ୍ତି, ଆଉ କେତେଜଣ ତାଙ୍କ ସାଇଡ଼ରେ ଲୋକ ମଧ୍ୟ ଅଛନ୍ତି, କିନ୍ତୁ କେହି ଭୟରେ କିଛି କହିପାରୁନାହାନ୍ତି। ତେବେ ଚାରିପାଖରେ ଲୋକ ଅଛନ୍ତି, କିନ୍ତୁ ଦୁର୍ବୃତ୍ତଙ୍କ ସେଥିକୁ ଖାତିରି ନାହିଁ। ଜନାକୀର୍ଣ୍ଣ ଗିରି ରୋଡ଼, ଆପଣମାନେ ଜାଣିଥିବେ, ଗିରି ରୋଡ଼ରେ ରାତି 9ଟା ବେଳର ଦୃଶ୍ୟ ଆପଣମାନେ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆ କ'ଣ ସାରା ଓଡ଼ିଶାରେ ଘୁରି ବୁଲୁଛି। ତ ଆଉ କିଛି ସମୟ ଲାଗିବ ଅନ୍ତର୍ଜାତୀୟରେ ପହଞ୍ଚିବାକୁ ବା ଜାତୀୟ ଗଣମାଧ୍ୟମରେ ପହଞ୍ଚିବାକୁ। କାରଣ ଏବେ ରିସେଣ୍ଟଲି ବାଲିଅନ୍ତା କେସ୍ ଯାଇଥିଲା ଏବଂ ବାଲିଅନ୍ତା କେସ୍ ଏପର୍ଯ୍ୟନ୍ତ ବି କିଛି ଅଭିଯୁକ୍ତମାନଙ୍କୁ ଧରାଯାଇ ନାହିଁ। ତ ବର୍ତ୍ତମାନ ପାଇଁ ଏବେ ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଦ୍ୱିତୀୟ ବାଲିଅନ୍ତା କେସ୍। ଆଉ ଟିକେ ଟିକିରେ ମଣିଷକୁ ମାରି ଦେଇଥାନ୍ତେ। ତ ଯେଉଁଭଳି ଭାବରେ ପଶୁ ଭାବରେ ପିଟିଛନ୍ତି, ଆପଣମାନେ ନିଜେ ୟାର ଉତ୍ତର ରଖନ୍ତୁ। ଏବଂ ଦିନକ ପୂର୍ବରୁ ଜଣେ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା ବୋଲି ଯାହା ସୂଚନା ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ସୋମବାର ଦିନ ସନ୍ଧ୍ୟାରେ ପୁଣି ଅପରାଧୀଙ୍କର ଆତଙ୍କରାଜ ଆକ୍ରମଣରେ ଆହତ ହୋଇଛନ୍ତି ଗଜପତି ନଗରର ରମେଶ, ଯେଉଁ ଉମେଶ ରଥ, ତାଙ୍କ ନାଁ ହେଉଛି ଉମେଶ ରଥ। ତ ତାଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଥିବା ବାନ୍ଧବୀକୁ ମଧ୍ୟ ପିଟିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଉମେଶ ଏବଂ ତାଙ୍କ ବାନ୍ଧବୀ ଗିରି ରୋଡ଼ରେ ଏକ ମୋମୋ ଦୋକାନ ଆଗରେ ଠିଆ ହୋଇଥିବା ବେଳେ ଏଭଳି ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ପ୍ରକାଶ ପାଇଛି। ତେବେ ଆହତ ଉମେଶ ଏବଂ ତାଙ୍କ ବାନ୍ଧବୀଙ୍କୁ ସ୍ଥାନୀୟ ଲୋକ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଉମେଶଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବିଭିନ୍ନ ଅଙ୍ଗରେ କ୍ଷତ ଲାଗିଛି। ତେବେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଡାକ୍ତରଖାନାରେ ଏସ୍ପି ଡାକ୍ତର ଯିଏକି ସାରବଣା ବିବେକ ଏମ୍ ପହଞ୍ଚି ଅନୁଧ୍ୟାନ କରିବା ସହିତ ଘଟଣାସ୍ଥଳରେ ପଚରା ଉଚରା କରି ଫେରିଛନ୍ତି। ଘଟଣାସ୍ଥଳରେ ଟାଉନ୍ ଥାନା ଆଇଆଇସି ରାମ ସୁବ୍ରମଣ୍ୟମ ପ୍ରଧାନ ଏବଂ ବୈଦ୍ୟନାଥପୁର ଥାନା ଆଇଆଇସି ସୁବ୍ରତ ବେହୁରା ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ ଉମେଶ ଉପରେ ଆକ୍ରମଣ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ସୂଚନା ଅନୁସାରେ ଗତ ବର୍ଷ 2024 ଡିସେମ୍ବର ମାସରେ ରାତିରେ କିଛି ଯୁବକ ଉମେଶଙ୍କ ଘରକୁ ଯାଇକି ମାଉଜର ଦେଖାଇ ଉମେଶଙ୍କ ପରିବାର ଲୋକଙ୍କୁ ଧମକାଇଥିଲେ। ମାଉଜର ଧରି ଆତଙ୍କ ଖେଳାଇବାର ସିସିଟିଭି ଫୁଟେଜ୍ ମଧ୍ୟ ଭାଇରାଲ ହେବା ପରେ ପୋଲିସ ଜଣେ ପୁରୁଣା ଅପରାଧୀଙ୍କୁ ଗିରଫ କରିଥିଲା। ଏତଲା ପ୍ରତ୍ୟାହାର କରିବାକୁ ପୁଣି ଧମକ ହୋଇଥିଲା ବୋଲି ଉମେଶଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ ସହର ଭିତରେ ରାତି 9ଟାରେ ଏଭଳି ଆତଙ୍କରାଜ ପୋଲିସକୁ ଅପରାଧୀଙ୍କୁ ଡର ନଥିବା ସୂଚାଉଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ତାଙ୍କ ସହିତ ଯେତିକି ବି ବଡ଼ ବଡ଼ ନେତା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କେଉଁଭଳି ଭାବରେ ନିର୍ମମ ଭାବରେ ମାରାତ୍ମକ ଯେଉଁ ମରଣାତ୍ମକ ଅସ୍ତ୍ର ସେଥିରେ ବ୍ୟବହାର ହୋଇଥିଲା, ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦିଅନ୍ତୁ, ଏତିକି ସରକାରଙ୍କ ପାଖରେ ଅନୁରୋଧ। ତେବେ ଆପଣମାନେ ଏଇଭଳି ଘଟଣାକୁ ନେଇକି କ'ଣ ସବୁ ଦଣ୍ଡ ଦିଆଯିବା ଦରକାର, ନିଶ୍ଚିତ ଭାବରେ ନିଜର ଉତ୍ତର ରଖନ୍ତୁ।